ବାଲେଶ୍ୱର ଜିଲ୍ଲା ରେମୁଣା ନୂଆପାଢ଼ିରେ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲ ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କଠିନ ପରିଶ୍ରମ ବିନା ସଫଳତା ମିଳେ ନାହିଁ। ଚାକିରି ପଛରେ ନ ଗୋଡ଼ାଇ ଭଲ ମଣିଷ ହେବାକୁ ଉଦ୍ୟମ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଏହାସହ ଛାତ୍ରଛାତ୍ରୀମାନେ ଅଧ୍ୟବସାୟ ଉପରେ ଗୁରୁତ୍ୱ ଦେଲେ ସମସ୍ତ ପ୍ରତିବନ୍ଧକକୁ ଅତି ସହଜରେ ଅତିକ୍ରମ କରିପାରିବେ ବୋଲି ରାଜ୍ୟପାଳ କହିଥିଲେ। To those who have full faith in themselves, who are nothing else but the divinities on the earth, divine spots on the earth, who consider themselves, may have forgotten for a little time, that they contain a superman as a potential in them. They are the universal man, they are the eternal man, they are the eternal fragmental parts of Lord Prabhu Jagannatha. So that he may be a part of the universe and the universe itself. University ka purpose ek hi hai ke usko universal man ko produce karna hai. Keval mujhe gross body ki chinta nahi karna hai, mere andar mental body hai, mera cosmic body hai, mera spiritual body hai, mera bodiless body hai, mera subtle body hai, मेरा आकाश शरीर है, सात तरह के शरीर हैं। केवल ग्रास बॉडी की बात करेगा तो फिर कोरोना वायरस आएगा, फिर दुनिया में सब तरह के तूफान आते रहे आते रहेंगे। इसलिए यूनिवर्सिटी को यूनिवर्सल मैन प्रोड्यूस करना चाहिए। एक लाइन में मैं कहूँ छोटे बच्चे से लेकर बड़े बच्चे तक, हर एक में भगवान जगन्नाथ का स्पार्क है, चिंगारी है, उसका विस्फोट होना चाहिए, उसका एक्सप्लोजन होना चाहिए। दैट इज द पर्पज ऑफ द एजुकेशन। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବେଦପ୍ରକାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଅନନ୍ତ ନାରାୟଣ ନନ୍ଦ, ଅପୂର୍ବ କିଶୋର ବୀରଙ୍କୁ ସାହିତ୍ୟ ଓ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଏହାସହ 38 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ମଧ୍ୟ ପ୍ରଦାନ କରାଯାଇଥିଲା। କୁଳସଚିବ ଅମର ସିଂ ସରେନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।